କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ସଂସ୍କୃତି ଭବନର ସଂଗ୍ରହାଳୟରେ ଥିବା ପଞ୍ଚମ ଖ୍ରୀଷ୍ଟାବ୍ଦ ଓ ଦଶମ ଖ୍ରୀଷ୍ଟାବ୍ଦ ମଧ୍ୟରେ ପ୍ରାଚୀନ ମୂର୍ତ୍ତି ଶିଳାଲିପି ପ୍ରସିଦ୍ଧ ଧବଳେଶ୍ୱର ପୀଠ ବେଲଖଣ୍ଡି ଠାରୁ ଉଦ୍ଧାର ହୋଇ ସ୍ଥାନାନ୍ତରିତ କରାଯାଇଥିଲା। ସଂସ୍କୃତି ଭବନ ସଂଗ୍ରହାଳୟରେ ସୁରକ୍ଷା ଓ ପ୍ରଚାର ପ୍ରସାର ଦୃଷ୍ଟିରୁ ସ୍ଥାନାନ୍ତରିତ କରାଯାଇଥିଲା ବୋଲି ଶୁଣିବାକୁ ମିଳୁଛି। ଏଠାରେ ଏହି ସଂଗ୍ରହାଳୟରେ ଅନେକ ପର୍ଯ୍ୟଟକ ଆକୃଷ୍ଟ ନ ହେବାର କାରଣ ଅନେକ ଅଛି। ଏଠାରେ ଅନେକ ମୂର୍ତ୍ତିକୁ ଛୋଟ ଏକ କୋଠରୀରେ ରଖାଯାଇଛି, ଯାହାକି ବଡ଼ କୋଠରୀ ସଂଗ୍ରହାଳୟ ଦରକାର ଅଛି। 10 ଜଣରୁ 15 ଜଣ ପର୍ଯ୍ୟଟକ ଦେଖିବା ପାଇଁ ଗଲେ କୋଠରୀ ଜାମ୍ ହୋଇଯାଉଛି। ତେଣୁ ବଡ଼ କୋଠରୀ ତଥା ଆଧୁନିକୀକରଣ ସାଜସଜ୍ଜାରେ ସରଞ୍ଜାମ ଆଲୋକୀକରଣ ଦ୍ୱାରା ରଖାଗଲେ ନିଶ୍ଚିତ ଭାବରେ ସଂଗ୍ରହାଳୟର ସୌନ୍ଦର୍ଯ୍ୟ ବଢ଼ନ୍ତା ଓ ଭବ୍ୟ ଦିବ୍ୟ ପ୍ରାଚୀନ ମୂର୍ତ୍ତି ଶିଳାଲିପିର ଗବେଷଣା କରିବା ପାଇଁ ଆକୃଷ୍ଟ ସହ କଳାହାଣ୍ଡିକୁ ବିଦେଶୀ ପର୍ଯ୍ୟଟକ ଆସିପାରନ୍ତେ ବୋଲି ଚର୍ଚ୍ଚା ହେଉଛି। ଦୁଃଖର ବିଷୟ, ସଂସ୍କୃତି ଭବନର ଚାରିପାର୍ଶ୍ୱର ପରିବେଶର ସ୍ୱଚ୍ଛତା ଉପରେ ପ୍ରଶାସନିକ ଦୃଷ୍ଟି ଦେବାର ଆବଶ୍ୟକ ଅଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ସହ କଳାହାଣ୍ଡି ଜିଲ୍ଲାର କଲା ସଂସ୍କୃତି ଭାସ୍କର୍ଯ୍ୟର ବିକାଶ ପାଇଁ ଚିନ୍ତା କରିବା ପୂର୍ବରୁ ସଂସ୍କୃତି ଭବନ ସଂଗ୍ରହାଳୟର ଉନ୍ନତୀକରଣ ଆବଶ୍ୟକତା ଅଛି, ଯଦ୍ୱାରା କଳାହାଣ୍ଡି କଲା ଭାସ୍କର୍ଯ୍ୟ ସଂସ୍କୃତି ପରମ୍ପରାର ବିକାଶ ହୋଇପାରିବ ବୋଲି ଜନସାଧାରଣ ଚର୍ଚ୍ଚା କରୁଛନ୍ତି।